ମୁଁ ସବୁବେଳେ ଗାନ୍ଧୀଜୀଙ୍କର ତିନି ମାଙ୍କଡ କଥା ଜାଣିଥିଲି, ତାଙ୍କ ନାଁ ଜାଣିନଥିଲି। ଆଜି ପ୍ରଥମ ଥର ତାଙ୍କ ନାଁ ଜାଣିବି। ଆଜି ଗୋଟେ ଏମିତି ଜାଗାରେ ମୁଁ ବସିଛି, ସତରେ ଆମ ସୋସାଇଟିକୁ ଏ ମେସେଜଟା ନିହାତି ଯିବା ଦରକାର। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ସବୁବେଳେ ଗାନ୍ଧୀଜୀଙ୍କର ତିନି ମାଙ୍କଡ଼ କଥା ଜାଣିଥିଲି, ତାଙ୍କ ନାଁ ଜାଣିନଥିଲି। ଆଜି ପ୍ରଥମ ଥର ତାଙ୍କ ନାଁ ଜାଣିବି। ମିଜାରୁ, ମିକାଜାରୁ, ମାଜାରୁ। ଦେଖନ୍ତୁ, ଜଣେ କହୁଛନ୍ତି ମୁଁ ଖରାପ କଥା ଦେଖିବିନି, ଆଉ ଜଣେ କହୁଛନ୍ତି ମୁଁ ଖରାପ କଥା ଶୁଣିବିନି, ଆଉ ଜଣେ କହୁଛନ୍ତି ମୁଁ ଖରାପ କଥା କହିବିନି। କିନ୍ତୁ ଆମ ସୋସାଇଟିରେ ଏଇ ତିନି ମାଙ୍କଡ଼ଙ୍କ କଥା ତ ସେମାନେ ଶୁଣୁନାହାନ୍ତି, ଆହୁରି ଗୋଟେ ଏକ୍ସଟ୍ରା କାମ କରିଦେଇଛନ୍ତି ଯେ ଖରାପ କାମ କରୁଛନ୍ତି। ତ ମୋ ସାଙ୍ଗମାନଙ୍କ ସହିତ, ମୋ ମାଙ୍କଡ଼ ସହିତ ମିଶିକି ସମାଜକୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି, ଗୋଟେ ଆବେଦନ କରିବାକୁ ଚାହିଁବି, କୌଣସି କଥାର ସତ୍ୟାସତ୍ୟ ପର୍ଯ୍ୟନ୍ତ ନ ଯାଇକି ଖରାପ ପ୍ରଚାର ଦୟାକରି କରନ୍ତୁନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।